ବର୍ତ୍ତମାନର ଏକ ବଡ଼ ଖବର ଆସି ପହଞ୍ଚିଛି, ଯାହାକି କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ଥାନା ଅନ୍ତର୍ଗତ ଟେଲାପଲ୍ଲୀ ଗାଁରେ ସଡ଼କ ଦୁର୍ଘଟଣାରେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣାରେ ମୃତ ବୃଦ୍ଧଙ୍କ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି ଅଞ୍ଚଳ ଲୋକ ଏବଂ ଗ୍ରାମବାସୀ। କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ଥାନା ଅନ୍ତର୍ଗତ ଟେଲାପଲ୍ଲୀ ଗାଁରେ ବିଗତ ରାତିରେ ବାଇକ୍ ଦୁର୍ଘଟଣାରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ହେଲେ ଟେଲାପଲ୍ଲୀ ଗାଁର ଗୋପାଳ ରଣା ଶନିବାର ରାତି 8 ଘଣ୍ଟାକ ସମୟରେ ଫୁଲବାଣୀ ରୁ ଏକ ଆସୁଥିବା ବାଇକ୍ରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଯାହାକି ସୂଚନା ରହିଛି 8 ଘଣ୍ଟା ସମୟରେ ରାସ୍ତା କଡ଼ରେ ଠିଆ ହୋଇଥିଲେ ଏବଂ ଫୁଲବାଣୀ ପଟରୁ ଏକ ବାଇକ୍ ଯୋଗେ ଯାହାକି ଜଣେ ଯୁବକ ରୁଦ୍ର ଦିଗାଲ ନାମକ ଜଣେ ଯୁବକ ନିଜ ଗାଁ ଡିମିରିଗୁଡ଼ାକୁ ଯାଉଥିବା ସମୟରେ ଦୁର୍ଘଟଣା ଘଟିଥିଲା ଏବଂ ସେହି ସଙ୍ଗେ ସଙ୍ଗେ ତାଙ୍କୁ ଟେଲାପଲ୍ଲୀ ଠାରେ ଗୋପାଳ ରଣା ନାମକ ଜଣେ ବୃଦ୍ଧ ବ୍ୟକ୍ତି ଯାହାକି ଦୋକାନ ନିକଟରେ ଠିଆ ହୋଇଥିବା ସମୟରେ ଦୁର୍ଘଟଣା ଘଟିଥିଲା ଏବଂ ସ୍ଥାନୀୟ ଲୋକ ସାଙ୍ଗେ ସାଙ୍ଗେ 108 ଆମ୍ବୁଲାନ୍ସ ଯୋଗାଯୋଗ କରିଥିଲେ ଏବଂ 108 ଆମ୍ବୁଲାନ୍ସ ଆସିବାର ବିଳମ୍ବ ହେବାରୁ ଅନ୍ୟ ଏକ ଗାଡ଼ିରେ ତାଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରିଥିଲେ। କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ତାଙ୍କୁ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ରେଫର କରିଥିଲେ ଏବଂ ବ୍ରହ୍ମପୁର ଯିବା ସମୟରେ ଅଧା ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିଲା। ଅର୍ଥାତ୍ ଗୋପାଳ ରଣା ଯିଏକି ଜଣେ ବୃଦ୍ଧ ବ୍ୟକ୍ତି ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ଖବର ପାଇବା ପରେ ରବିବାର ସକାଳ 9 ଘଣ୍ଟା ସମୟରେ 1 ନମ୍ବର ରାଜ୍ୟ ରାଜପଥ ଯାହାକି ଫୁଲବାଣୀ ଠାରୁ ବାଲିଗୁଡ଼ା ଆଡ଼କୁ ସଂଯୋଗ କରୁଛି ସେହି ରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକମାନେ ଏବଂ କ୍ଷତିପୂରଣ ଦାବିରେ ରାସ୍ତାକୁ ଅବରୋଧ କରିବା ସହିତ ରାସ୍ତାରେ ଟାୟାର ଜାଳି ମଧ୍ୟ ଅବରୋଧ କରିଥିବା ଯାହାକୁ ଦେଖିବାକୁ ମିଳିଥିଲା ଏବଂ କିଛି ସମୟ ପରେ ଫିରିଙ୍ଗିଆ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଯଥାସମ୍ଭବ ଆର୍ଥିକ ସହାୟତା ଯୋଗାଇ ଦେବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ ଏବଂ କିଭଳି ଭାବରେ ଶୀଘ୍ର ସେ ମୃତ ଶରୀର ବ୍ୟବଚ୍ଛେଦ ହେବ ଏବଂ ନିଜ ଗାଁକୁ ଅଣାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ତାପରେ ରାସ୍ତା ସ୍ୱାଭାବିକ ହୋଇଥିଲା ଏବଂ ଗମନାଗମନ ମଧ୍ୟ ସ୍ୱାଭାବିକ ହୋଇଥିଲା। ଏହି ଘଟଣାଟି ଅଞ୍ଚଳରେ ଏକ ଶୋକର ଛାୟା ଖେଳି ଦେଇଛି। ବର୍ତ୍ତମାନ ଅଞ୍ଚଳରେ ଲୋକେ ଯେଉଁ ଦାବି କରି ବସିଥିଲେ ରାସ୍ତାରେ, ବର୍ତ୍ତମାନ ରାସ୍ତାରୁ ସେମାନଙ୍କୁ ପୋଲିସ ବୁଝାସୁଝା କଲାପରେ ରାସ୍ତାରୁ ହଟି ଯାଇଛନ୍ତି ଏବଂ ବାରମ୍ବାର କନ୍ଧମାଳ ଜିଲ୍ଲାରେ ଏଭଳି ଘଟଣା ଘଟୁଛି ଯାହାକି ସ୍ଥାନୀୟ ପୁଲିସ ପାଇଁ ଏକ ମୁଣ୍ଡ ବଥାର କାରଣ ହେଉଛି ଏବଂ ଅନେକ ସମୟରେ ଅନେକ ଜାଗାରେ ଏନେଇ ମଧ୍ୟ ରାସ୍ତାରୋକ ହେଉଛି ଏବଂ ବିଭିନ୍ନ ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି ଯାହାକି ଲୋକେ ପରିବାରର କିଛି ଲୋକଙ୍କୁ ହରାଇବା ସହିତ ନିଜର ମଧ୍ୟ କିଛି କ୍ଷତି ହୋଇଯାଉଛି। ଯାହାକି ଅନୁମାନ କରାଯାଉଛି କନ୍ଧମାଳ ଜିଲ୍ଲାରେ ଏଭଳି ଘଟଣା ପ୍ରତ୍ୟେକ ସମୟରେ ଘଟୁଛି।